ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଆଜିର ଭିଡ଼ିଓଟି ମୁଁ ମୋର ସକାଳଠୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ କ'ଣ ସବୁ ଖାଇଛି ତାର ଭିଡ଼ିଓ। ଆଉ ଏଥିରେ ଏଇ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, କାହିଁକି ନା ଲାଷ୍ଟରେ ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି, ପନିରର ଗ୍ରୀନ୍ ପନିର ରେସିପି। ସକାଳୁ ଦେଖନ୍ତୁ, ମୁଁ ଏଇଠି ଚିଆ ସିଡ଼୍ସ ପିଉଛି ଟିକେ ଉଷୁମ ପାଣି ସହିତ। ଚିଆ ସିଡ଼୍ସକୁ ମୁଁ ଭିଜେଇ ଦେଇଥିଲି ରାତିରେ। 1 ଟେବୁଲ୍ ସ୍ପୁନ୍ ଚିଆ ସିଡ଼୍ସକୁ ମୁଁ ଭିଜଉଛି ରାତିରେ ଆଉ ତାକୁ ମୁଁ ସକାଳୁ ସକାଳୁ ଉଠିକି ଖାଲି ପେଟରେ ପ୍ରଥମେ ପିଉଛି ଉଷୁମ ପାଣି ସହିତ ଚିଆ ସିଡ଼୍ସ। ତା ସହିତ ଆପଣ ଲେମ୍ବୁ ବି ଚିପୁଡ଼ି ପାରିବେ। ଫାଳେ ଲେମ୍ବୁ ଚିପୁଡ଼ିକି ବି ତାକୁ ଆପଣ ପିଇପାରିବେ। ଆଉ ତାପରେ ଦେଖନ୍ତୁ, ଏଇଠି ମୋର ଟାଇମ୍ ହେଇଗଲା ବ୍ରେକଫାଷ୍ଟ ଟାଇମ୍। ତ ବ୍ରେକଫାଷ୍ଟ ମୁଁ ପ୍ରାୟ ସେଇ 9ଟା ହେଇଯାଏ ବ୍ରେକଫାଷ୍ଟ କଲା ବେଳକୁ। ତ ମୁଁ ରାତିରୁ ଭିଜେଇକି ରଖିଥିଲି ଯେଉଁ ଆଲମଣ୍ଡ ଆଉ କାଜୁ, ତା ସହିତ କିସମିସ୍ ଆଉ ଡେଟ୍ସ ଏସବୁ। ତ ଆଲମଣ୍ଡର ଆପଣ ଚୋପା ଛଡ଼େଇ ଦେବେ। ମୋର ଆକ୍ଚୁଆଲି ମନେ ନଥିଲା ଚୋପା ଛଡ଼େଇବା ପାଇଁ। ତ ୟାକୁ ଆପଣ ମିକ୍ସରରେ, ମିକ୍ସର ଗ୍ରାଇଣ୍ଡରରେ ତାକୁ ଟିକେ ମିକ୍ସିଂ କରିଦେବେ କ୍ଷୀର ଟିକେ ଦେଇକି। ଆପଣ ସେଥିରେ କଦଳୀ ନେଇପାରିବେ, ମହୁ ବି ନେଇପାରିବେ, ବଟ୍ ମୁଁ କଦଳୀ ଆଉ ମହୁ ଆଜି ନେଇନଥିଲି। ସବୁଦିନ ସେମ୍ ସେମ୍ ହେଲେ ଭଲ ଲାଗେନି, ତ କିଛିଟା ଚେଞ୍ଜ କରିବାକୁ ପଡ଼େ। ଆଉ ଏଇଟା ଦେହ ପାଇଁ ବି ବହୁତ ହେଲ୍ଦି। ତ ଏଇଟା ମୁଁ ନେଇଥିଲି ବ୍ରେକଫାଷ୍ଟରେ। ଆଉ ତାପରେ ଟାଇମ୍ ହେଇଯାଇଥିଲା ମୋର ଲଞ୍ଚ। ଲଞ୍ଚ ଟାଇମ୍ରେ ଦେଖନ୍ତୁ, ଭାତ ହେଇଥିଲା ଆଉ ଡାଲମା ହେଇଥିଲା। ମିକ୍ସ ଡାଲମା ଗୋଟେ ହେଇଥିଲା ଆଉ ଗୋଟେ ଆମର ହେଇଥିଲା ପାଲକ ଡାଲମା, ଯେଉଁଟା ପାଳଙ୍ଗ ଶାଗ ପଡ଼ିକି ଡାଲମା ହୁଏ। ଆଉ ହେଇଥିଲା ଛୁଇଁ ଆଳୁ ଭଜା, ତା ସହିତ ସାଲାଡ଼। ଆଉ ପୁଅ ଝିଅ ଦୁଇ ଜଣଙ୍କୁ ବସାଇ ଦେଇଥିଲି ଖାଇବା ପାଇଁ ଆଉ ମୁଁ ବି ଏଇଠି ଖାଉଛି। ତ ଏଇଟା ହେଲେ ମୁଁ ଲଞ୍ଚ ଥିଲା। ତାପରେ ଏଇଠି ଦେଖନ୍ତୁ, ମୋର ହେଇଗଲା ଡିନର୍। ଡିନର୍ରେ ଆଜି ମୁଁ କିଛି ବି ଖାଇନି ଫ୍ରେଣ୍ଡସ୍, ଖାଲି କ୍ଷୀର ଗୋଟେ ଗ୍ଲାସ୍ ପିଇ ଦେଇକି ଶୋଇଲି, କାହିଁକି ନା ବହୁତ ହି ଟାୟାର୍ଡ଼ ଲାଗୁଥିଲା ମୋତେ। ଆଜି ଭଲ ବି ଲାଗୁନଥିଲା ଟିକେ ଦେହ, ସେଥିପାଇଁକା ମୋତେ ଆଉ ଇଚ୍ଛା ବି ହେଲାନି କିଛି ଖାଇବା ପାଇଁକା। ତ ବାସ୍ ଗୋଟେ ଗ୍ଲାସ୍ କ୍ଷୀର। ଆଉ କ୍ଷୀରଟା ଆମର କମ୍ପଲସରି ସବୁଦିନ ଡେଲି। ମୁଁ କିଛି ଖାଏ ନ ଖାଏ, କିନ୍ତୁ କ୍ଷୀରଟା ମୁଁ ଗୋଟେ ଗ୍ଲାସ୍ ପିଇକି ଯେମିତି ହେଲେ ବି ଶୁଏ। ତ ଆପଣମାନେ ଜମା ବି ଭିଡ଼ିଓ ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖିବା ଏବେ ମୁଁ କେମିତି ଗ୍ରୀନ୍ ପନିର ବନେଇଲି, ଆଉ ପୁଣି ବିନା ପିଆଜ ରସୁଣରେ। ପ୍ରଥମେ ଏଇଠି ଦେଖନ୍ତୁ, ଗ୍ରୀନ୍ ମଟର ନେଇଯାଇଛି। ଏଇଟା ଫ୍ରୋଜେନ୍ ନୁହଁ, ଗ୍ରୀନ୍ ମଟର ଯେଉଁଟା ଆମର ଆସୁଛି ଏବେ ମାର୍କେଟରେ, ଶୀତ ଦିନେ ମିଳୁଛି। ତ ୟାକୁ ମୁଁ ପ୍ରଥମେ ଟିକେ ବଏଲ୍ କରିଦେଉଛି, ମାନେ ସିଝେଇ ଦେଉଛି, କାହିଁକି ନା ଏହାର ସ୍ମେଲ୍ଟା ଆମେ ଡାଇରେକ୍ଟ ପକାଇଲେ ନା ଠିକ୍ ସେ ସିଝିବନି ଆଉ ତା'ର ଗୋଟେ ସ୍ମେଲ୍ ବାହାରିବ, ସେ ସ୍ମେଲ୍ଟା ଆମକୁ ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ପନିରକୁ କାଟିକି ମୁଁ ତାକୁ ଟିକେ ଭାଜି ନେଉଛି ଲାଲ ଲାଲ କରିକି। ଆପଣ ଯେତେ ପନିରଟାକୁ ଭାଜିବେ ଟିକେ ଲାଲ କରିକି, ତାହେଲେ ବହୁତ ବଢ଼ିଆ ଲାଗିବ। ତ ୟାକୁ ମୁଁ ପନିରକୁ ଦେଖନ୍ତୁ କେମିତି ଲାଲ ଲାଲ କରିକି ଭାଜିଦେଲି। ତାପରେ ଦେଖନ୍ତୁ, ଏପଟେ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇରେ କିଛି ନେଇଛି ମୁଁ ରିଫାଇନ୍ ତେଲ। ତାପରେ ଏଇଠି ତେଜପତ୍ର ପକାଇଦେଲି। ତା ସହିତ ମୁଁ ଏବେ ପନିରକୁ ବନ୍ଦ କରିଦେଲି, କାହିଁକିନା ପନିରଟା ନହେଲେ ବେଶୀ ଲାଲ ହେଇକି ପୋଡ଼ିଯିବ। ତା ସହିତ ଦେଖନ୍ତୁ, ଏଇଠି ଗ୍ରୀନ୍ ମସଲା ପକାଇଲି। ତ ଗ୍ରୀନ୍ ମସଲାରେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ନେଇଛି, ମୁଁ ତାକୁ କହିଦେଉଛି ଆପଣଙ୍କୁ। ଏଥିରେ ମୁଁ ନେଇଛି ଟିକେ ପୁଦିନା ଆଉ ଟିକେ ଧନିଆ, ମାନେ ପୁଦିନା ପତ୍ର ଆଉ ଧନିଆ ପତ୍ର କଞ୍ଚା, ଆଉ ତା ସହିତ କଞ୍ଚା ଲଙ୍କା, ଅଦା, ଜିରା ଆଉ କାଜୁ ଆଉ ଚାରମଗଜ, ଏତିକିକୁ ନେଇଛି। ଆପଣ ତା ସହିତ ଟମାଟୋ ମଧ୍ୟ ବାଟି ପାରିବେ। ଏଠି ମୁଁ ଟମାଟୋ ନେଇନଥିଲି, ଆପଣ ତା ସହିତ ଟମାଟୋ ମଧ୍ୟ ନେଇପାରିବେ। ଟମାଟୋ ନେଲେ ଆଉ ଟିକେ ଭଲ ଟେଷ୍ଟି ଲାଗିବ। ତ ୟାକୁ ଦେଖନ୍ତୁ, ଆକୁ ଭଲସେ ଏବେ ତେଲରେ ଆମେ ଭାଜିଦେବା, ମାନେ ତେଲରେ ଆମେ କଷିବା। ଆକୁ ତ ବେଶୀ କଷିବା ଦରକାର ନାହିଁ, କାହିଁକିନା ଏଥିରେ ସେମିତି କିଛି ପିଆଜ ରସୁଣ ଏମିତି ପଡ଼ିନି ଯେ ତାକୁ କଷିବା ପାଇଁ ପଡ଼ିବ। ୟାକୁ ଆପଣ ପୂଜା ପର୍ବ ଦିନରେ ମଧ୍ୟ କରିକି ଖାଇପାରିବେ। ତ ୟାକୁ ଟିକେ ସମୟ ଛାଡ଼ିଦେବା, ଯେମିତି ତେଲରେ ପୁରା ମିଶିଯିବ। ମୋତେ ଲାଗିଲା ଏଇଟା ଟିକେ କମ୍ ହେବ, ତ ସେଥିପାଇଁ ମୁଁ ଆଉ ଟିକେ ଦେଇଦେଲି ଏଥିରେ। ଏବେ ଦେଖନ୍ତୁ, ଏଥିରେ ତ ଆମେ କିଛି ବି ପକାଇବାନି, ବାସ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ଗରମ ମସଲା। ଗରମ ମସଲା ଆପଣ ନିଜେ ମଧ୍ୟ ଘରେ ବନେଇ ପାରିବେ, ନହେଲେ ବାହାରର କିଣା ଗରମ ମସଲା ଦେବେ। ଆପଣ ପଢ଼ିକି ଆଣିବେ ଯେଉଁଥିରେ ଆମର ପିଆଜ ରସୁଣ ନଥିବ। ତ ମୁଁ ଏବେ ଏଇ ମସଲାକୁ ଦେଇକି ୟାକୁ ଭଲରେ ପୁଣି ଥରେ ମିକ୍ସ କରିକି ଆଉ 5 ମିନିଟ୍ ଆକୁ ଟିକେ କଷି ନେବା। ତ କାଜୁ ଆଉ ଚାରମଗଜକୁ ଆପଣମାନେ 10ରୁ 15 ମିନିଟ୍ ଭିଜେଇ ଦେଇଥିବେ। ଭିଜେଇ ଦେଲେ ସେଇଟା ବାଟିବା ପାଇଁ ସୁବିଧା ହୁଏ। ଆପଣ ଏଠି ପୋସ୍ତକ ମଧ୍ୟ ନେଇପାରିବେ। ପୋସ୍ତକ ନେଲେ ତା'ର ଟେଷ୍ଟ ଆଉ ଟିକେ ଅଧିକା ଆସିବ, ବହୁତ ବି ଭଲ ଲାଗିବ। ମୁଁ ଏଇଠି ପୋସ୍ତକ ନେଇଛି, କିନ୍ତୁ ବହୁତ କମ୍ କ୍ୱାଣ୍ଟିଟି ନେଇଥିଲି। ତ ଏବେ ଦେଖନ୍ତୁ, ଏଥିରେ ଆମେ ଦେବା ମଟର। ମଟର ଟିକେ ସିଝି ଯାଇଛି, ତ ମଟର ଆଉ ପନିରକୁ ଦେଇଦେବା। ମଟର ପନିରକୁ ଦେଇକି ତାକୁ ବଢ଼ିଆ ସେ କଷିଦେବା ଟିକେ। ଆଉ ସବୁବେଳେ ଉଷୁମ ପାଣି ହିଁ ଦେବେ, ଏଇସବୁ ସବଜି କଲାବେଳେ ଉଷୁମ ପାଣି ହିଁ ଦେବେ, କାହିଁକି ନା ଥଣ୍ଡା ପାଣି ଦେଇଦେଲେ ଡାଇରେକ୍ଟ ଏଇଟା ଟିକେ ଖରାପ ହେଇଯାଏ ଆଉ ଭଲ ଲାଗେନି ତା'ର ଟେଷ୍ଟ। ତ ଆପଣ ଏବେ ଦେଖନ୍ତୁ, ମୁଁ ଏବେ ଉଷୁମ ପାଣି ଦେବି, ମାନେ ଟିକେ ପାଣିଟାକୁ ଗରମ କରିକି ଦେବେ। ୟାକୁ ଏବେ ଭଲରେ ଟିକେ ମିକ୍ସ କରିନେବା। ଲୁଣ ମଧ୍ୟ ଏଥିରେ ଦେଇଦେବା। ଆକୁ ବଢ଼ିଆ ସେ ମିଶାଇଦେବା, ମିଶାଇକି ଟିକେ କଷିଦେବା 5 ମିନିଟ୍। ବଢ଼ିଆ ସେ ଟିକେ କଷିବା, ପନିରକୁ ତା ସହିତ ମିଶାଇକି ମଧ୍ୟ ଟିକେ କଷି ନେବା। ଏବେ ଦେଖନ୍ତୁ, ଏଥିରେ ମୁଁ ଲୁଣ ଦେଇଦେଲି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ। ତ ଲୁଣକୁ ଭଲସେ ପୁଣି ଥରେ ୟାକୁ ଆମେ ମିକ୍ସ କରିଦେବା, ଭଲରେ ମିଶାଇଦେବା। ଏଇଠି ଦେଖନ୍ତୁ, ମୁଁ ଟିକେ ଚିନି ବି ଦେଲି, କାହିଁକିନା ଟେଷ୍ଟର ବାଲାନ୍ସ ପାଇଁ। ଆପଣ ଚାହିଁଲେ ଚାଇନା ସଲ୍ଟ ଦେଇପାରିବେ, କିନ୍ତୁ ମୁଁ ଏଇଠି ଚାଇନା ସଲ୍ଟର ୟୁଜ୍ କରିନି। ଚାଇନା ସଲ୍ଟର ଟେଷ୍ଟ ପାଇଁକା ଆମେ ଚିନି ଆଉ ଲୁଣକୁ ଟିକେ ଟିକେ ଦେଇଦେଲେ ତା'ର ଟେଷ୍ଟ ପଳେଇ ଆସିବ, ଟେଷ୍ଟ ବାଲାନ୍ସ ହେଇଯିବ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ତ ୟାକୁ ଦେଖନ୍ତୁ, ବହୁତ ବଢ଼ିଆ ସେ ଗୋଳେଇ ଦେଲି, ବହୁତ ବଢ଼ିଆ ସେ ମିକ୍ସ କରିଦେଲି। ୟାକୁ 5 ମିନିଟ୍ ଆମେ ଆଉ ଟିକେ ଛାଡ଼ିବା, କାହିଁକିନା ଏଇଟା ଟିକେ ଭଲରେ କଷି ହେବ, ମସଲା ସହିତ ପନିର ଆଉ ମଟର ମିଶିକି କଷି ହେବ। ତ ଏବେ ଦେଖନ୍ତୁ, ଏଇ ଟାଇମ୍ରେ ଆମେ ଆକୁ ବଢ଼ିଆ ସେ କଷିବା ପ୍ରଥମେ। ମୁଁ ଏବେ ଆପଣଙ୍କୁ କ୍ଷୀର ଦେଖାଉଥିଲି, ତ କ୍ଷୀରଟା ବି ଆମେ ମଧ୍ୟ ଆଡ଼୍ କରିବା, କିନ୍ତୁ ପ୍ରଥମେ ଆମେ ପାଣି ଦେବା। ଦେଖନ୍ତୁ, ଏଠି ପାଣି ଦେଇଦେଲି, ଗରମ ପାଣି। ଗରମ ପାଣି ଦେଇଦେଲା ପରେ ଆମର ପନିର ଫୁଟିବାକୁ ଷ୍ଟାର୍ଟ କଲାଣି। ଏବେ ଫୁଟିବ। ଗରମ ପାଣି ଦିଆଯାଇଛି ଯେହେତୁ, ସେ ସାଙ୍ଗେ ସାଙ୍ଗେ ଫୁଟିବ। ତାକୁ ବଢ଼ିଆ ସେ ଗୋଳେଇ ଦେବା, ବହୁତ ବଢ଼ିଆ ସେ ଗୋଳେଇ ଦେବା। ଦେଖନ୍ତୁ, କଲର୍ ବି କେତେ ବଢ଼ିଆ ଲାଗୁଛି। ଆପଣ ୟାକୁ ଯେକୌଣସି ପୂଜା ପର୍ବ ଦିନରେ ବହୁତ ଆରାମସେ ଖାଇପାରିବେ। ଆଉ ପନିରର ବହୁତ ଡିଲିସିୟସ୍ ଆଇଟମ୍ ମଧ୍ୟ ଏଇଟା, ଗ୍ରୀନ୍ ପନିର, ତ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଦେଖନ୍ତୁ। ଆଉ ଏଥିରେ ବି ମୁଁ କ୍ଷୀରକୁ ଆଡ଼୍ ବି ମଧ୍ୟ କରିଦେଇଛି। ଲାଷ୍ଟରେ ଏଠି ଦେଖନ୍ତୁ, ଧନିଆ ପତ୍ର ପକାଇଦେଲି। ଆଉ ଯଦି ଆପଣ ଗରମ ମସଲା କମ୍ ଦେଇଥିବେ, ତ ଲାଷ୍ଟରେ ଉପରେ ମଧ୍ୟ ଟିକେ ଗରମ ମସଲା ଛିଞ୍ଚି ପାରିବେ। ମୁଁ ଯେହେତୁ ଠିକ୍ କ୍ୱାଣ୍ଟିଟି ଦେଇ ଦେଇଥିଲି, ତ ସେଥିପାଇଁ ମୁଁ ଆଉ ଦେଲିନି। ଏବେ ଆମର ପ୍ରସ୍ତୁତ ହେଇଗଲା ଗ୍ରୀନ୍ ପନିର, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ। ତ ଏବେ ଦେଖନ୍ତୁ, ଲାଷ୍ଟରେ ମୁଁ ଟିକେ ଘିଅ ଆଡ଼୍ କଲି। ଘିଅ ଦେଲେ ତା'ର ଟେଷ୍ଟ ଆଉ ଟିକେ ବଢ଼ିଯାଇଥାଏ। ଆପଣମାନେ ଚାହିଁଲେ ବଟର୍ ଦେଇପାରିବେ, କିନ୍ତୁ ବାହାର ଜିନିଷ ଦେବା ଅପେକ୍ଷା ଘର ଜିନିଷ ଦେଲେ ବହୁତ ଭଲ। ୟାକୁ ବହୁତ ବଢ଼ିଆ ସେ ଗୋଳେଇ ନେବା ଘିଅ ଦେବା ପରେ। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ଗ୍ରୀନ୍ ପନିର। ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଆଉ ଧନିଆ ପତ୍ର ସହିତ ଗ୍ରୀନ୍ ଗ୍ରୀନ୍ ପୁରା ପୁରା ଗ୍ରୀନ୍ ହେଇଗଲା, ତ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଏମିତି କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିଯିବ। ଜୟ ଜଗନ୍ନାଥ।